ଅପକମିଂ ଓଡ଼ିଆ ଫିଲ୍ମ ଓଲେ ଓଲେ ଦିଲ ବୋଲେର ଏବେ ଜୋରସୋରରେ ସୁଟିଂ ଚାଲିଛି। ଏଇ କଥା ତ ଆପଣ ସମସ୍ତଙ୍କୁ ଜଣା। ଏବେ ଏହି ସୁଟିଂ ସେଟ୍ରେ ଘଟିଛି ଏମିତି ଘଟଣା ଯାହା ଆପଣ ବିଶ୍ୱାସ କରିପାରିବେନି। ସିଦ୍ଧାନ୍ତ ସ୍କ୍ରିପ୍ଟ ପଢୁଥାନ୍ତି ଆଉ ହଠାତ୍ ଆକ୍ଟର ଜ୍ୟୋତି ଆସି ଗୋଇଠା ମାରନ୍ତି ଆଉ କୁହନ୍ତି, ସଟ୍ ଦେବା ଚାଲ। ଆସ, ସଟ୍ ଦେବା, ଆସ ଆସ। ମାନେ ଏଇଟା କ'ଣ, ମୁହଁରେ ତୁ ଡାକିବୁ ନା ଏ ମାନେ ଗୋଇଠା ମାରିକି ଡାକିବୁ ମୁନା ଭାଇ ଆସ କହି? ଆରେ ନା, ମୁଁ କହିଲି ସଟ୍ଟା ଦେବା ଆସ। ନାଇଁ, ସଟ୍ ଦେବ ଯେ, ସଟ୍ଟା ଦେଲେ ତୁ ମୁହଁରେ ଡାକିପାରିବୁନି ସେଇଟା। କିଏ କିଛି ବୁଝିପାରନ୍ତି ନାହିଁ। ଏମିତିକା ଦୃଶ୍ୟ ଯେ କେହି ଦେଖିବ, ସେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବ। ଏହି ଘଟଣାକୁ ନେଇ ଜ୍ୟୋତି ଏବଂ ସିଦ୍ଧାନ୍ତଙ୍କ ମଧ୍ୟରେ କଥା କଟାକଟି ବି ଆରମ୍ଭ ହେଇଯାଉଛି। ମଜାରେ କହିଥିଲି ଭାଇ ଆସ ସଟ୍ ଦେବ। ମାନେ ଏଇଟା ଡାକିବା ଠିକ୍ ଅଛି ତ? କୈଳାସ। ସିଦ୍ଧାନ୍ତ ଏପରି ଘଟଣାରେ ରାଗିଯାଇ ଫିଲ୍ମ ନିର୍ଦ୍ଦେଶକ କୈଳାସଙ୍କୁ ବି ଡାକନ୍ତି ଆଉ ସବୁ ଘଟଣା ଶୁଣିଲା ପରେ କୈଳାସ ବି ପୁରା ଖପ୍ପା ହୋଇଯାଆନ୍ତି। ସଟ୍ଟା ଦେଇଦେବା। ତୁ ହସ, ତୁ ହସ। ନା ନା, ମୁଁ ହସୁନି। ମୁନା ଭାଇ, ମୁନା ଭାଇ, ସଟ୍ଟା ଦେଇଦେବା। ମୁଁ ବୁଝା ଆଗ, ସେ ଜିନିଷ ବୁଝି ତମେ କ'ଣ କର। କେବଳ ନିର୍ଦ୍ଦେଶକ ନୁହନ୍ତି, ସିନେମାଟୋଗ୍ରାଫର ଏବଂ ସେଟ୍ରେ ଥିବା ଅନ୍ୟ ସବୁ କ୍ରିଉ ମେମ୍ବର ମଧ୍ୟ କିଛି ବୁଝିପାରନ୍ତି ନାହିଁ। କ'ଣ କରିବେ କ'ଣ ନ କରିବେ ଭାବୁଥାନ୍ତି। ଏସବୁ ପରେ ସୁଟିଂ ସେଟ୍ରୁ ସିଦ୍ଧାନ୍ତ ରାଗିଯାଇ ସ୍କ୍ରିପ୍ଟ ଫୋପାଡ଼ି ପଳେଇଯାଆନ୍ତି। ମୁଁ ମୁନାଇକି ଡାକ। ଭାଇ, ସୁଟିଂ ହବ। ମୁନା ପ୍ଲିଜ୍ ପ୍ଲିଜ୍। କିଛି ସମୟ ପରେ ସଟ୍ ପାଇଁ ରେଡି ହେଉଥିବା ଅଭିନେତ୍ରୀ ଝିଲିକ ମଧ୍ୟ ଆସି କଥା ବୁଝିସାରି ଜ୍ୟୋତିଙ୍କୁ ସରି କହିବା ପାଇଁ କୁହନ୍ତି। ହେଲେ ଜ୍ୟୋତି କିନ୍ତୁ ଜମାରୁ ରାଜି ନ ହୋଇ କୁହନ୍ତି, ଏତେ ବି ଭୁଲ କରିନି ଯେ ମୁଁ କ୍ଷମା ମାଗିବି। ମତେ କହିଲେ କ୍ୟାରେକ୍ଟର ରହିବା ପାଇଁ। ମୁଁ ମୁନା କହିଲି, ମୁନା ଚାଲ ସଟ୍ ଦେବା। କ'ଣ ମୁଁ ଭୁଲଟା କଲି ମତେ କହିଲେ? ମୁଁ କ୍ୟାରେକ୍ଟର ଅଛି, ମୁଁ ସଟ୍ ଦେବା। ମୁନା ଏଇଠି ବସିଥିଲେ, ମତେ କହିଲେ କି ଆକ୍ସନ୍ ଆକ୍ସନ୍ କହିକି ମୁଁ କହିଲି, ଏ ଚାଲ ସଟ୍ ଦେବା। ଆଉ କ'ଣ ମୁଁ ଭୁଲଟା କ'ଣ କହିଲି? ମତେ କହିଲେ କ୍ୟାରେକ୍ଟର ରହିବା, ମୁଁ କ୍ୟାରେକ୍ଟର କଲି। ମୁନା, ମୁଁ ଭୁଲ ମାଗିପାରିବି? ଛାଡ଼, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। As a senior, he's a senior. Whatever it is, ସେ ପେପର ଫୋପାଡ଼ି ଦେଇ ପଳେଇଲେ ସେଇଟା ଠିକ୍। ସେ କହିଦେଲେ କି ମତେ କାହିଁ କହିଦେଲେ, ମୁଁ ଭୁଲ ମାଗିପାରିବି? ହଉ, ଠିକ୍ ଅଛି, ଚାଲ। ଠିକ୍ ଅଛି, ଚାଲ ଚାଲ। କିଛି ସମୟ ପରେ ସିଦ୍ଧାନ୍ତ ବି ଆସି କୁହନ୍ତି, ମୋର ହିଁ ସବୁ ଭୁଲ। ଓକେ। अरे, let's smile. Say sorry. Say sorry. He's a senior. छोटा बड़ा की बात नहीं। ହଁ, I sorry, ଚଲ, thank you. ଏମିତି କିଛି ସମୟ ଚାଲିବା ପରେ ସିଦ୍ଧାନ୍ତ ଏବଂ ଜ୍ୟୋତି ହସିବାରେ ଲାଗିଲେ। ହେଲେ ଅଭିନେତ୍ରୀ ଝିଲିକ ପୁରା କନଫ୍ୟୁଜ ହୋଇ ଚାହିଁଥାନ୍ତି। ଝଗଡ଼ା ହେଉଥିବା ମାହୋଲରେ ହସ ପୁଣି କ'ଣ, କିଛି ବି ବୁଝିପାରନ୍ତି ନାହିଁ। ବୋଧହୁଏ ଆପଣମାନେ ବି କନଫ୍ୟୁଜ ହେଉଥିବେ ନା? କଥା କ'ଣ କି ଫ୍ୟାନ୍ସ, ଏସବୁ ଚାଲିଥିଲା ଏକ ପ୍ରାଙ୍କ ଆଉ ଏ ପ୍ରାଙ୍କ ଥିଲା କେବଳ ଝିଲିକଙ୍କ ପାଇଁ। ଦୋସ୍ତାନା। ଏଇ ଦୁଇ ଜଣ ମଧ୍ୟରେ ଆଜି ପୁରା ପକଡ଼ା ପକଡ଼ି କରୁଥିଲେ। ମେଲ୍ କି ଫିମେଲ୍ ଆଗ ଦେଖ ସେଇଟା, ବକରା ନା ବକରି, ଏଇଟା କ'ଣ ଆଗ ବୁଝ। So actually, honestly speaking, ସବୁକିଛି ସରିଲା ପରେ ଆରମ୍ଭ ହୋଇଯାଏ ପୁଣି ସୁଟିଂ। ଫିଲ୍ମ ଓଲେ ଓଲେ ଦିଲ ବୋଲେର ସେଟ୍ରେ ଯେତେବେଳେ ଷ୍ଟାଫ୍ ମାନେ ଫ୍ରି ହୋଇଗଲେ, ମଝିରେ ମଝିରେ ଏମିତି ଚାଲେ ଢେର ସାରା ମସ୍ତି ଏବଂ ପ୍ରାଙ୍କ। ଆଉ ଏଥର ଏହି ପ୍ରାଙ୍କର ଶିକାର ହୋଇଥିଲେ ବିଚାରୀ ଝିଲିକ।